हेलो एवरीवन, वेलकम टू मैथसाई ओडिया। मुझ संगीता स्वागत जनाऊँ आज भिड को। आज आम दशम श्रेणी साहित्य बहर गल्प काठ पढ़ाक जाऊे। यार गाल्पिक हूँ बसंत कुमार शतपथी। लास्ट क्लास रे आमे लास्ट वीडियो रे काठर फास्ट पार्ट पढ़ी जो थे कि आम लेखक परिचय एवं गल्प विषय किसीटा सम्यक धारणा आमर हो जाए। आज आम यार सेकेंड पार्ट पढ़ाक जाऊे। फास्ट पार्ट रे जहाँ पढ़ा है जो मैंने वीडियो देखी ना आम चैनल रो प्लेलिस्ट रे जाके वीडियो टी देखी नबो। आउ आज आम स्टार्ट करवा आमर सेकेंड पार्ट। सेकेंड पार्ट स्टार्ट करने पूर्व गोटे आम लास्ट क्लास रे जहाँ पढ़ी थे से विषय रे टिके कहीदेजी। काठ जोटा कि बसंत कुमार शतपथी गल्प। बसंत कुमार शतपथी मयूरभंज जिले में जन्म तर बारीपदा सहर ठार अल्प दूर से पांधड़ा ग्राम रही से जन्म होता। एवं से ओडिशा साहित्य एकेडमी पुरस्कार रचना गुड़िक बहुत मधुर। से अनेक गुड़े रचना देखते जहाँ भितर अधिकांश गल्प गल्प सहित एकांकिका लिखिं। यो गल्पटे लेखक निजर गोटे अनुभूति शेयर करम सहित। से अनुभूति कौन आमर जिते बड़े मनुष्य आधुनिक मनीष आधुनिक जुगरे निजर स्वार्थ को अग्र आगरे रखी थाए आउ निज स्वार्थपाई से किसी भी करे निज लोक भी हानि पहुँचवापी के पछाए ना। से समय जो निम्न वर्गर लोक मैंने से मानकर जो सरलता से मानकर स्वाभिमान स्वरूप ये गल्पर आम देखा पाइबा। लेखक कही गाल्पिक गोटे यहाँ जीवन रोटे घटना सी जिते बड़े एबे सिना आम गैस सब रोसे करुचे से समय से माने काठले रोसे करुले से गैस एत प्रचलन नथिला तो लोक मैंने काठ चिल्की काठले निया लगे रोसे करुले जाड़ी आकार रे काठ को व्यवहार करुले। से समय लेखक गले काठ आणवापी घर काठ सब सरी जाइए। से काठ आणवापी गले देखिले गोदाम कंचा काठ आ शुखिला काठ दुईटा जाक अच्छी। शुखिला काठ क्विंटल प्रति 12 टंका हिसाब से 2 क्विंटल काठ से किणिकी आसिले जेहेतु शुखिला काठ जाळिले धुआं हुए नी। से नहीं कि आसिले सत घर सामना से पके भी देले किंतु ताकु चीरा हो पारु नहीं सप्ताह हेलानी। गोटे दिन रविवार दिन से बसिकी न्यूज पेपर रे पढ़ुचंती खबरकागज धरिकी बसचंती खरा को पिठी देखेगी शीत दिन रविवार दिन से बसचंती बारंडा रे। से समय कुकुर भुकिबा शब्द शुभिला कुकुर तांकर थिला मोती बोली। से कुकुर भुकिबार शब्द शुणिकी से पछ को घुंचिकी देखिले चमकिकी देखिला बेलकू गोटे काठा चिराळी से सांताल लोक से काठ चिराळी टी से कौन कर कांधरे गोटे कुराढ़ी पकईकी धीरे धीरे आसुची। आसवार देखिकी देखिकी से चमकी पड़े से धीरे धीरे ढल ढल आसला आसिकी तांकू पचारला बाबू काठ काटिबू कि काठ काटिबू कि जो पचारा लेखक जेहेतु गोटे साहित्यिक से साहित्य बहुत सुंदर से कौन कले जो काठ काटिबू बाबू पदटी को सीता अधिका तर्जमा कले क्रियाकर्ता कि ना इनको जिते पाठ पढ़े कि लाभ होनी बोली से मन मन भाविले और खते कहे हाँ हाँ काटबी तू के नबू। तो से सांताल बुढ़ाटी दर बुढ़ा लोकटा से कौन कहला से काठ को अनैला काठ को अन कहला यहाँ तो 2 क्विंटाल हम गोदाम मत जमी 2 क्विंटाल पिछा 2 टंका दूसरी तो सेमती ही 2 क्विंटाल मत 4 टंका दबो आउ अधिक कौन दबो आग को आम आज पढ़वा लेखक ताकू देले ना ना। लेखक कहले ना ना 4 टंका हबनी मत बहुत पड़ जाऊँगी 3.5 देवी काठवाला नेला 24 ठेलावाला 4 तू नबू 4 मत तो 32 पड़ा गैस चूली तो बरम सस्ता हम 3 टंका 8 अणा काटबू तो काट ना चली जाए। लेखक कौन कहले लेखक को सी क्विंटाल पिछा 2 टंका हिसाब से 4 टंका मागिला किंतु आम मान बुद्धि कौन आम जा सहित आम बार्गेनिंग करूँ तो से लोकों ताथे टाँपाई बोली टणाटरा कले। लेखक कहले ना ना 4 टंका मुझे पारिनी मत 4 टंका दे बहुत पड़ज जेहेतु काठवाला नहीं 24 टंका आउ ताकू जो बोही कि आने ठेलें से पुणी तो पैसा नब सी नहीं 4 टंका तू पुणी 4 टंका नबू तो मत पड़ज 2 क्विंटाल को 32 टंका 32 टंका देके काटिबा बदल गैस चूल्हा तो आठ भी सस्ता हो कहले 3 टंका 8 अणा काटिदेबू जदि काटे ना जा पलै जा।
ତିନି ଟଙ୍କା ଆଠଣା ହିଁ ଦେବି ବୋଲି କହିଲେ। ତିନି ଟଙ୍କା ଆଠଣା, ଆଠଣା ହେଉଛି 50 ପଇସା, ଯେଉଁଟାକି ଏବେ ପ୍ରଚଳନ ନାହିଁ। ବହୁ ବର୍ଷ ପୂର୍ବେ ଆଠଣାର ବା 50 ପଇସାର ପ୍ରଚଳନ ଥିଲା। ଆମ ଘରମାନଙ୍କରେ ମଧ୍ୟ 50 ପଇସା ଦେଖିବାକୁ ପାଇବା, କିନ୍ତୁ ତା ସେଇଟା ଏବେ ପ୍ରଚଳନ ନାହିଁ, ପୁରାପୁରି ବନ୍ଦ ହୋଇଯାଇଛି, ସରକାର ବନ୍ଦ କରିଦେଇଛନ୍ତି। 25 ପଇସାକୁ ଚାରିଣା, ଚାରି ଅଣା କୁହାଯାଉଥିଲା। ଆମର ଟଙ୍କାଟେ 16 ଅଣା, ଆଉ 50 ପଇସା ଯେଉଁଟା ସେଇଟା ହେଉଛି 8 ଅଣା। ପୁଣି ତାର ଅଧା ଯେଉଁଟା 25 ପଇସା ଅଛି ସେଇଟାକୁ 4 ଅଣା ବୋଲି କୁହାଯାଏ। 4 ଅଣା, ଇଏ 8 ଅଣା, 50 ପଇସାର ଡବଲ୍ ହେଉଛି 100 ପଇସା, ବା ଟଙ୍କାଟେ ଯେଉଁଟା ଆମେ କହୁଛେ ସେଇଟା ହେଉଛି 16 ଅଣା। ତ 3 ଟଙ୍କା 8 ଅଣା ମାନେ 3 ଟଙ୍କା 50 ପଇସା ଦେବି, ତୁ କାଟେ ନହେଲେ ଚାଲିଯା ବୋଲି କହିଲେ। ସିଏ କ'ଣ କଲା ସେ ଲୋକ, ତାପରେ କ'ଣ କଲା ସେ ଦରବୁଢ଼ା ଲୋକଟି, ସେ କଅଁଳ ଗଳାରେ କହିଲା, ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମର ଗରିବ ଗୁରିବ ନୁଖ ବଞ୍ଚିବ କେମିତି? 4 ଅଣା 8 ଅଣା ନାଗି ଆମର ସାଙ୍ଗରେ ଝଗଡ଼ା କରିବୁ? ସେ କେଉଁ ଲାଙ୍ଗୁଏଜରେ କହୁଛି, ସେ ତାଙ୍କର ଯେଉଁ ସାନ୍ତାଳ ଭାଷା ଆଉ ଓଡ଼ିଆ ଭାଷାର ମିକ୍ସିଂ, ସେ ଯେହେତୁ ସାନ୍ତାଳୀ ଲୋକ ତା'ଠାରୁ ଆମେ ଶୁଦ୍ଧ ଓଡ଼ିଆ ଆଶା କରିବାଟା ଭୁଲ। ସିଏ କ'ଣ କରିଛି, ସିଏ ସେ ଟିକିଏ କଅଁଳିଆ ଭାଷାରେ କହୁଛି କି ତୁ ବି ନା ବାବୁ, ଯଦି ଆମ ସାଙ୍ଗରେ ଗୁରିବ ନୁକ ମାନେ କ'ଣ, ଗୁରିବ ନୁକ, ନୁକ ମାନେ ଲୋକ, ଗୁରିବ ହେଉଛି ଗରିବ, ତୁ ବି ବାବୁ ଯଦି ଗୋଟେ କାଠୁଆ ସହିତ ଗୋଟେ ଗରିବ ଲୋକର ବଞ୍ଚିବ କେମିତି? ତୁ ଯଦି ଏତେ କାଠୁଆ ହବୁ, କାଠୁଆ ମାନେ ଏଠାରେ କାଠୁଆର ଅର୍ଥ ହେଉଛି ନିଷ୍ଠୁର, କାଠୁଆର ଅର୍ଥ ହେଉଛି ନିଷ୍ଠୁର, କାଠ କେମିତି ଟାଣ ଥାଏ ସେଥିପାଇଁ ସେଇଟାକୁ ନିଷ୍ଠୁର ବୋଲି କୁହାଯାଉଛି। ତୁ ବି ବାବୁ ଏମିତି ଯଦି ନିଷ୍ଠୁର ହବୁ ତ ଆମର ଗରିବ ଲୋକ ବଞ୍ଚିବ କେମିତି? 4 ଅଣା 8 ଅଣା ନାଗି, 4 ଅଣା 8 ଅଣା ଲାଗି, 4 ଅଣା 8 ଅଣା ନାଗି ଆମର ଆମ ସାଙ୍ଗରେ ଯଦି ଝଗଡ଼ା କରିବୁ ତାହେଲେ ଆମେ ଗରିବ ଲୋକ ବଞ୍ଚିବୁ କେମିତି? ତତେ ଭଗବାନ ବଡ଼ ନୁକ କରିଛି, କେତେ ପଇସା ତୋର କେଉଁଆଡ଼େ ଚାଲିଯାଉଛି? ଆମର ଗରିବ ନୁକର ପେଟରୁ କାଟିଲେ ତୋର ପେଟ ପୁରିବ? କ'ଣ କହିଲା, ତତେ ଭଗବାନ ବଡ଼ ଲୋକ କରିଛି, ତତେ ବଡ଼ ଭଗବାନ ବହୁତ ଦେଇଛି, ବଡ଼ ଲୋକ କରି ଗଢ଼ିଛି, କେତେ ପଇସା ତୋର କୁଆଡ଼େ ପଳେଇ ଯାଉଛି? ଆମ ଗରିବ ଲୋକର ପେଟରୁ ତୁ ପୁଣି 50 ପଇସା କାଟିକି କ'ଣ ତୋ ପେଟ ପୁରିବ କି? ତାକୁ ପଚାରିଲା ଗୁଦାମବାଲା। ଗୁଦାମରେ ଚାବି ଦେଇକରି ପାହାଡ଼କୁ ଗଲା ବୋଲି ତୋର ଆଡ଼କେ ତୋର ଏଠାକୁ ଆସିଛି, ନହେଲେ କହିକି ସେ ରହିଗଲା। ସେ କ'ଣ କହିଲା, ଗୋଦାମବାଲା ପାଖକୁ ସେ କାଠ କାଟିବାକୁ ଆସିଛି, ସେ ଲୋକର କାମ କ'ଣ, ସେ ଗୋଦାମରେ ଯାଇକି କାଠ କାଟେ, କାଠ ଚିରିକି ଫଡ଼ା କରିକି ରଖେ। ଯେତେବେଳେ ଗୋଦାମବାଲା ପାଖକୁ ଯାଇଛି ସେ ଦରବୁଢ଼ା ଲୋକଟେ, ଗୋଦାମବାଲା ଗୋଦାମରେ ଚାବି ପଡ଼ିଛି, ଗୋଦାମରେ ଚାବି ପଡ଼ିକି ସେ ପକେଇ ଗୋଦାମବାଲା ପଳେଇଛି ପାହାଡ଼କୁ। ସେ ପାହାଡ଼କୁ ଗେଲା ବୁଲି ମାନେ ଯାଇଛି ବୋଲି, ଗେଲା ବୁଲି ମାନେ ଗେଲା ଯାଇଛି ବୁଲି ବୋଲି ଯାଇଛି ବୋଲି ତୋର ଏଠାକୁ ଆସିଛି, ତୋ ପାଖକୁ ଆସିଛି। ସେ ଗୋଦାମବାଲା ଯଦି ଚାବି ଦେଇନଥାନ୍ତି ତାହେଲେ ପାଖରେ କାଟିଥାନ୍ତି, ମୁଁ 2 କ୍ୱିଣ୍ଟାଲ କାଟିଥାନ୍ତି ଯଦି ମୋତେ 4 ଟଙ୍କା ମିଳିଥାନ୍ତା, ସେ କହିବା କଥା ସେଇଟା, ନହେଲେ କହିକି ରହିଲା ବେଳକୁ। ଲେଖକଙ୍କର ଗୋଟେ କଲେଜ ପଢ଼ୁଆ ପୁଅଟେ ଥିଲା, କଲେଜ ପଢ଼ୁଆ ପୁଅ ଯେ ଜୀବନରେ ପଇସାଟିଏ ରୋଜଗାର କରିନାହିଁ, ଦରଜା ପାଖରେ ଛିଡ଼ା ହୋଇ ଶୁଣୁଥିଲା। ଲେଖକଙ୍କର ପୁଅ ଯିଏକି କଲେଜରେ ସେତେବେଳେ ପଢ଼ୁଥିଲା, ସିଏ ଜୀବନରେ ପଇସାଟିଏ ବି ରୋଜଗାର କରିନାହିଁ, ସିଏ ଯେହେତୁ ଗୋଟେ ପାଠ ପଢ଼ୁଆ ପିଲା, ସେ ଟଙ୍କା କୁଆଡ଼େ ରୋଜଗାର କରିବ, ସେ ଜୀବନରେ କେବେ ଟଙ୍କାଟେ ହେଲେ ରୋଜଗାର କରିନି, ତାକୁ ଟଙ୍କାର ମୂଲ୍ୟ ଜଣାନାହିଁ। ସିଏ ଦରଜା ପାଖରେ, ଦରଜା ମାନେ କବାଟ ବା ଦରବାଜା ଯେଉଁ କହୁଛେ ତାକୁ ଦରଜା ବୋଲି କୁହାଯାଉଛି, କବାଟ ପାଖରେ ଠିଆ ହେଇ ଶୁଣୁଥିଲା। ଶୁଣିକି ହଠାତ୍ ତରଳି ଗଲା ତା ମନ, ହଠାତ୍ ତରଳି ଯାଇ କହି ପକାଇଲା, ହେଲା ହେଲା ଚୁପ୍ କର, ଆଉ 4 ଅଣା ନବୁ। କ'ଣ କହିଲା, ହେଲା ହେଲା ଆଉ କିଛି କହ ନା, ତୁ ଚୁପ୍ ରହିଯା, ଆଉ 4 ଅଣା ନବୁ, 4 ଅଣା ମାନେ ଆଉ 25 ପଇସା ହେଲା, ମାନେ କେତେ ନବ, 3 ଟଙ୍କା 75 ପଇସା, ଠିକ୍ ଅଛି, 3 ଟଙ୍କା 75 ପଇସା ନବୁ ବା 3 ଟଙ୍କା 12 ଅଣା ନବୁ। 3 ଟଙ୍କା 12 ଅଣାରେ କଥା ଛିଣ୍ଡିଲା। ଲେଖକ ପୁଅ ଆଡ଼କୁ କଟମଟ କରି ଚାହିଁ ଇଂରାଜୀରେ କହିଲି, ପଇସା ତତେ ଶସ୍ତା ହୋଇଛି, ଦେଖିଥାନ୍ତୁ ସେ ସେତିକିରେ କାଟିଥାନ୍ତା କି ନାହିଁ। କାଠ କଟାଳିକୁ କହିଲି, ଯା ଯା ଏଥର କାଟ, ପୁଅ ତ କହିଦେଲାଣି। ଲେଖକ ପୁଅ ଆଡ଼କୁ କଟମଟ କରି ଚାହିଁବା ମାନେ ରାଗିକି ଅନେଇବା, ପୁରା ରାଗରେ କଟମଟ କରି ବଡ଼ ବଡ଼ ଆଖି କରିକି ଅନେଇଲେ, ଅନେଇକି ଇଂଲିଶରେ କହିଲେ, ପଇସା କ'ଣ ତତେ ଶସ୍ତା ହୋଇଛି କି? ଦେଖିଥାନ୍ତୁ ସେ ସେତିକିରେ କାଟିଥାନ୍ତା କି ନାହିଁ, ସେ 3 ଟଙ୍କା 8 ଅଣାରେ ମଧ୍ୟ କାଟିଥାନ୍ତା,
କାଠ ଗୋଟାଳିକୁ ପୁଣି କହିଲେ, ଯେହେତୁ ପୁଅ ପ୍ରତିଶ୍ରୁତି ଦେଇଦେଇଛି 3 ଟଙ୍କା ବାରଣା ପାଇଁ, ସେ ତ ଆଉ କିଛି କହିପାରିବେନି। ସେ କହିଲେ, ହଉ ଯା ଯା କାଟେ, ପୁଅ ତ କହିଦେଲାଣି ଆଉ 3 ଟଙ୍କା ବାରଣା ନେବୁ। ଦୁଇ ପରସ୍ତ କରି ଘୋଡ଼ିଥିବା ଅଳପ ଓସାର ନାଲି ଧଡ଼ିର ଶାଢ଼ୀଟାକୁ ସେ ଦେହରୁ କାଢ଼ି ପାଖ ବେଗୁନିଆ ଗଛ ଡାଳରେ ଲଟକେଇ ଦେଲା। କାନିର ଗଣ୍ଠି ଫିଟାଇ ଦୋକ୍ତା ଚୂନ ବାହାର କରି କଳରେ ଯାକି କୁରାଢ଼ି ଧୋଇଲା। ଦୁଇ ପରସ୍ତ କରି ଘୋଡ଼ିଥିବା ଅଳପ ଓସାର ନାଲି ଧଡ଼ି, ଆଦିବାସୀମାନଙ୍କର ବସ୍ତ୍ର ପରିଧାନ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର। ଯେଉଁ ସାନ୍ତାଳ ଲୋକମାନେ ରୁହନ୍ତି ସେମାନଙ୍କର ବସ୍ତ୍ର ପରିଧାନ କେମିତି, ସେମାନେ ଶାଢ଼ୀକୁ, ସେ ଶାଢ଼ୀଟା ଅଧିକ ଓସାର ନଥିବ, ସେ ଅଳ୍ପ ଓସାରବାଲା ଶାଢ଼ୀକୁ ଦୁଇ ପରସ୍ତ କରିକି ପିନ୍ଧନ୍ତି। ସେ ଶାଢ଼ୀଟିକୁ ଗୋଡ଼େଇ ଗୋଡ଼େଇକି ପିନ୍ଧନ୍ତି, ଗୋଡ଼େଇ ଗୋଡ଼େଇ ଅଣ୍ଟାରେ ଯେମିତି ବାନ୍ଧନ୍ତି। ସେ ଯେମିତି ଦୁଇ ପରସ୍ତ କରିକି ଘୋଡ଼ି ହେଇଥିଲା, ସେମିତି ନାଲି ଧଡ଼ିର ଗୋଟେ ଶାଢ଼ୀଟାକୁ, ଅଳ୍ପ ଓସାରବାଲା ସେ ଶାଢ଼ୀଟାକୁ ତା ଦେହରେ ସେ ବାନ୍ଧିଥିଲା। ତାକୁ ପୁଣି କାଢ଼ିଲା, କାଢ଼ିକି ପାଖରେ ଗୋଟେ ବେଗୁନିଆ ଗଛ ଥିଲା ଲେଖକଙ୍କ ଯେଉଁ ଅଗଣାରେ, ସେ ବେଗୁନିଆ ଗଛର ଡାଳରେ ସେ ଲଟକେଇ ଦେଲା ବା ଡାଳରେ ଥୋଇଦେଲା। କାନିରେ ଗଣ୍ଠି ଫିଟେଇ ଗଣ୍ଠି ପକେଇକି ରଖିଥିଲା କ'ଣ, ଦୋକତା ଚୂନ। ଦୋକତା ଚୂନ କ'ଣ, ସିଏ ହେଉଛି ଯେ ଧୂଆଁ ପତ୍ର ଚୂନରେ ମିଶେଇକି ତାକୁ ରଖିଥାନ୍ତି। ସ୍ଥାନୀୟ ଭାଷାରେ, କୋରାପୁଟର ସ୍ଥାନୀୟ ଭାଷାରେ ତାକୁ ଧୂଆଁ ପତ୍ର, ଧୁଙ୍ଗିଆ ଏମିତି କ'ଣ କୁହନ୍ତି। ଆଉ ସେ ଦୋକତା ଚୂନ ତାକୁ ବାହାର କଲା, ବାହାର କରିକି କଳରେ ଜାକିଲା, କଳ ମାନେ ପାଟିର ଯେଉଁ କଳରେ ସେ ଜାକିକି କୁରାଢ଼ି ଧଇଲା। କ'ଣ କଲା, ପ୍ରଥମେ ତା ଶାଢ଼ୀଟାକୁ ଫିଟେଇଲା, ଯେମିତି ଆମେ କହୁ କି ଅଣ୍ଟାରେ ବାନ୍ଧିକି, ଅଣ୍ଟାରେ କପଡ଼ା ବାନ୍ଧିକି ଯେଉଁ କାମରେ ଲାଗି ପଡ଼ିବା ବ୍ୟବସ୍ଥା, ସିଏ ସେମିତି କ'ଣ କଲା, ତା'ର ଯେଉଁ ଶାଢ଼ୀଟା ଥିଲା ସେ ଶାଢ଼ୀଟାକୁ କାଢ଼ିକି ବେଗୁନିଆ ଗଛରେ ଲଗେଇଦେଲା। କାନିରେ ଗଣ୍ଠି ପକେଇକି ରଖିଥିଲା ସେ ଶାଢ଼ୀର କାନିରେ ଦୋକ୍ତା ଚୂନ ମନ୍ଥିକି ତାକୁ ବାନ୍ଧିକି ରଖିଥିଲା, ଗଣ୍ଠି ପକେଇକି ତାକୁ କାଢ଼ିଲା, କୋଳରେ ପକେଇଲା, ପକେଇକି କୁରାଢ଼ି ଧରିଲା। ବୟସ ଓ ଚେହେରାରୁ ତା'ର ପାରିବାର ପଣିଆରେ ମୋର ଘୋର ସନ୍ଦେହ ହେଲା। ଯେହେତୁ ଆରମ୍ଭରେ ହିଁ କହିଛନ୍ତି ଗୋଟେ ଦରବୁଢ଼ା ଚାଲିକି ଆସୁଥିଲା, ମାନେ ଦରବୁଢ଼ାଟିଏ ସିଏ, ତା'ର ବୟସ ଆଉ ତା'ର ଚେହେରା ଦେଖିକି ଲେଖକ ଭାବିଲେ ସେ ପାରିବ କି ନାହିଁ। ପାରିବାର ପଣିଆ ମାନେ ଏଠାରେ ପାରିବାର ପଣିଆ ଅର୍ଥ କ'ଣ, ତା'ର ସେମିତି ତା'ର ବଳ ଅଛି କି ନାହିଁ, ସେ କରିପାରିବ କି ନାହିଁ, ତା ଉପରେ ଲେଖକଙ୍କର ସନ୍ଦେହ ହେଲା। ପାରିବାର ପଣିଆ ମାନେ ଏଠାରେ କାମ କରିବାର ଶକ୍ତି ତା'ର ଅଛି କି ନାହିଁ, ତା ଉପରେ ଘୋର ସନ୍ଦେହ ହେଲା ତାଙ୍କୁ। ଭାବିଲି ଲୋଭରେ କାମ ଧରିଛି ସିନା, 2 ଦିନ ଲାଗିବ କାଟିବାକୁ। ଲେଖକ ଭାବିଲେ ସେ ଯେମିତି ରହିଛି, ତା'ର ବୟସ ବି ବହୁତ ହୋଇଗଲାଣି, ବୁଢ଼ା ହେଇ ଆସିଲାଣି, ତା ଚେହେରା ବି ସେମିତି ଅଛି, ତାକୁ ଦେଖିଲେ ଲାଗୁନି ସେ କାମ କରିପାରିବ। ଲେଖକ ଭାବିଲେ ଲୋଭରେ ସିନା କାମଟା କରିବି ବୋଲି ଧରିଛି, ଇଏ ଯେମିତି ହେଲେ 2 ଦିନ ଲାଗିବ ଆକୁ କାଟିବା ପାଇଁ। ଗୋଟିଏ ଗଡ଼ ଉପରେ ଲମ୍ବେ ଲମ୍ବେ ଆଉ ଗୋଟିଏ ଗଣ୍ଡି ରଖି ମାରିଲା ପ୍ରଥମ ଚୋଟ। ସେ କ'ଣ କଲା, 2ଟା ଗଣ୍ଡି ଆଣିଥିଲେ, 2ଟା ଗଣ୍ଡିରୁ ଗୋଟେ ଗଣ୍ଡି ଉପରେ ଆଉ ଗୋଟେ ଗଣ୍ଡି ଥୋଇଲା, ଥୋଇକି ଗୋଟେ ପ୍ରଥମ ଚୋଟ ଦେଲା ତା'ର କୁରାଢ଼ିରେ। ପ୍ରଥମେ ଗୋଟେ ଚୋଟ ଦେଲା, ପ୍ରାୟ 2 ଇଞ୍ଚ ଭିତରକୁ କୁରାଢ଼ିଟି ଭେଦିଗଲା। ସେ କୁରାଢ଼ିଟା କ'ଣ ହେଲା, ଯେମିତି ଗୋଟେ ଚୋଟ ମାରିଛି, ପୁରା 2 ଇଞ୍ଚ ସେ କୁରାଢ଼ି କାଠ ଭିତରେ ପଶିଗଲା। ଟାଣି ବାହାର କରିବାକୁ କଷ୍ଟ ହେଲା ତାକୁ, ଏତେ ଜୋରରେ ଭିତରକୁ ପଶିଗଲା ଯେ ତାକୁ ବାହାର କରିବା ପାଇଁ ମଧ୍ୟ କଷ୍ଟ ହେଲା। ପଚାରିଲି, ଏ କାଠ କେମିତି ଦେଖୁଛୁ, ଭଲ ଜଳିବ ନା, ତାକୁ ଲେଖକ ପଚାରିଲେ, ଏଇ ଯେଉଁ କାଠଟି କେମିତି ଦେଖୁଛୁ, ମାନେ ଦେଖିବାଟା ତ ସମସ୍ତେ ଏକାଭଳିଆ ଦେଖନ୍ତି, କିନ୍ତୁ ତା'ର ଲେଖକଙ୍କର ଏଠାରେ ପଚାରିବାର ଅଭିପ୍ରାୟ ହେଉଛି, ସେ ଯେହେତୁ ଗୋଟେ ଅଭିଜ୍ଞ ଲୋକ, ସେ କାଠ ଜାଳି ଜାଳି ପୋଡ଼ି ପୋଡ଼ି ଚିରି ଚିରି ଆସିଛି, କେଉଁଟା କଞ୍ଚା କେଉଁଟା ଇଏ ସେ ଭଲ ଭାବରେ ଜାଣିଥିବ, ସେଥିପାଇଁ ତାକୁ ପଚାରିଲେ, ଏ କାଠ କେମିତି ହେଇଛି, ଭଲ ଜଳିବ ତ? ସେ କହିଲା, କାଠ ଭଲ ଯେ ବାବୁ, ହେଲେ ତୋର ନାଭ ମୋର ନୁକସାନ। ଲେଖକ କ'ଣ କହିଲେ, ଲେଖକଙ୍କୁ ସେ କହିଲା, ତୋର ନାଭ, ନାଭ ମାନେ ହେଉଛି ଲାଭ, ନୁକସାନ ହେଉଛି କ୍ଷତି। ଲେଖକଙ୍କୁ ସେ କହିଲା, କାଠ ଭଲ ଯେ ବାବୁ, ଭଲ କାଠଟା କା, କିନ୍ତୁ ତୋର ଲାଭ ହେଲା ଆଉ ମୋର କ୍ଷତି ହେଲା। ଦେଖନା କାଠ କେମିତି ବାଜୁଆ ଗଣ୍ଠିଆ, ଯେମିତି ଚେମଡ଼ ସେତିକି ଟାଣ, ଯେତିକି ଚେମଡ଼ ସେତିକି ଟାଣ। ସିଏ କ'ଣ କହିଲା, ଯେ କାଠଟା ଭଲ ସିନା, ତୋର ଲାଭ ହେଉଛି ମୋର କ୍ଷତି ହେଉଛି, କାହିଁକି କାଠଟା ବେଶୀ ଗଣ୍ଠିଆ ଆଉ ବେଶୀ ବାଜୁଆ ମାନେ ବେଶୀ ଟାଣୁଆ, ତାକୁ କାଟିବା ପାଇଁ ବୋଲି ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଆଉ ଯେତିକି ସେ ଚେମଡ଼ ଦେଖାଯାଉଛି ସେତିକି ଟାଣ ମଧ୍ୟ ଅଛି, ସେ ଟାଣ କାଠକୁ କାଟିବା ପାଇଁ କଷ୍ଟ ମୋତେ ଅଧିକା କରିବାକୁ ପଡ଼ିବ,
କିନ୍ତୁ ତୋର ଲାଭ କ'ଣ, କାଠଟା ଭଲ, ତୁ ଜଳିଦେବୁ, ଭଲରେ ଜାଳିଦେବୁ, ଆଉ ମୋତେ କମ୍ ପଇସାରେ କଟେଇ ଦେଉଛୁ, କିନ୍ତୁ ମୋର ହିଁ କ୍ଷତି ହେବ, ମୋତେ ଅଧିକ ପରିଶ୍ରମ ଏଠାରେ କରିବାକୁ ପଡ଼ିବ। ଧ କାଠ ବାବୁ କୁରାଢ଼ୀ ବାଙ୍କିଯିବ, ଲେଖକଙ୍କୁ କହିଲା କାଠଟା ଧରେ, କୁରାଢ଼ୀଟା ବଙ୍କା ହୋଇଯିବ, ଯେହେତୁ ଇଏ 2 ଇଞ୍ଚ ତଳକୁ ପଶେଇ ଯାଇଛି କୁରାଢ଼ୀ, ତ ତାକୁ ବାହାର କଲାବେଳକୁ କୁରାଢ଼ୀଟା ପୁଣି ବଙ୍କା ହୋଇଯିବ, ସେଥିପାଇଁ ତାକୁ କ'ଣ କହିଲା, କାଠଟାକୁ ଟିକେ ଧ, ଆମର ଗୋଦାମରେ ତ 1-2 ବରଷ ପଡ଼ିଥିଲା, କେହି ନେଲା ନାହିଁ, କେହି କାଟତେ ଖୋଜେ ନାହିଁ, ଭଲ ଜଳିବ, ହେଲେ ଯିଏ କାଟିବ ତାର ହାତକ ଫୁଟୁକା ହୋଇଯିବ, ଚମଡ଼ା ଛାଡ଼ିଯିବ। ସିଏ ଭଲ ଭାବରେ ଜାଣିଛି, ସିଏ ଯେହେତୁ ଗୋଦାମରେ ଯାଇକି କାଠ କାଟେ, ସେ ଠିକରେ ଜାଣିଛି ସେ କାଠଟି, ଯେଉଁ କାଠ ଲେଖକ ଧରିକି ଆସିଛନ୍ତି 24 ଟଙ୍କା ଦେଇକି, ସେ କାଠ 1-2 ବର୍ଷ ମାନେ 1-2 1 1-1-2-2 2 ବର୍ଷ ହେଲା, ସିଏ ବର୍ଷେ 2 ବର୍ଷ ହେଲା ସିଏ ପଢ଼ିକି ରହିଥିଲା ବୋଲି କହିବା ପାଇଁ ଏଠାରେ କହିଛି 1-2 ବର୍ଷ ପଢ଼ିଥିଲା, ମାନେ 1-2 ବର୍ଷ ସିଏ ପଢ଼ିକି ରହିଥିଲା, ତାକୁ କେହି ନେଲାନି। କ'ଣ ପାଇଁ, ଯେହେତୁ ଏଇଟା କାଟିଲେ କଷ୍ଟ ହେବ, କେହି କାଟତେ ଖୋଜେ ନାହିଁ, କାଟତେ ଖୋଜେ ନାହିଁ ମାନେ କାଟିବାକୁ ଇଚ୍ଛା କରନ୍ତି ନାହିଁ, କାଟତେ ଖୋଜେ ନାହିଁର ଅର୍ଥ ହେଉଛି କାଟିବାକୁ ଇଚ୍ଛା କରନ୍ତି ନାହିଁ। କାଟତେ କ'ଣ, ଏଇଟା କ'ଣ, କାଟତେ ଲାଙ୍ଗୁଏଜଟା ଅନୁଗୁଳରେ ଏଇ ଭାଷାରେ କଥାବାର୍ତ୍ତା କରନ୍ତି, ଖାଇତେ ଯାଏ ନାହିଁ, ଯାଇତେ ନାହିଁ, ଏମିତି ସବୁ କଥାବାର୍ତ୍ତା କରନ୍ତି, କିନ୍ତୁ ଏଠାରେ କାଟିତେ କ'ଣ କହିବା, ସାନ୍ତାଳ ଲୋକ ଯେହେତୁ ତା'ର ତା ଭାଷା ଆଉ ଓଡ଼ିଆ ଭାଷା ଭିତରେ ଯେଉଁ ରହିଛି ସମନ୍ୱୟଟା, ସେଇଠି ସେ ଲେଖିଛନ୍ତି, କହିଛନ୍ତି କାଟିତେ ଖୋଜେ ନାହିଁ। ସେ ବୁଢ଼ା ଲୋକଟି କହିଲା କେହି ଏଇ କାଠକୁ କାଟିବା ପାଇଁ ଇଚ୍ଛା କରନ୍ତି ନାହିଁ, କିନ୍ତୁ ଭଲ ଜଳିବ, କିନ୍ତୁ ଯିଏ କାଟିବ ତା ହାତ ଫୋଟକା ହୋଇଯିବ ଆଉ ଚମଡ଼ା ଛାଡ଼ିଯିବ, ଏତେ ଟାଣୁଆ ଏ କାଠ ଯେ କାଟିଲା ବେଳକୁ ହାତ ଫୋଟକା ପଡ଼ିଯିବ ଆଉ ଚମଡ଼ା ମଧ୍ୟ ଛାଡ଼ିଯିବ। ତାପରେ ସେ କ'ଣ କଲା, ଆଉ ପାହାରେ ଦେଲା, ମାନେ ଦ୍ୱିତୀୟ ଚୋଟ ଦେଲା, ଠିକ୍ ଜାଗାରେ ମାଡ଼ ବସିଲା, ପୁଣି ପାହାରେ, ପ୍ରଥମ ପାହାରରେ 2 ଇଞ୍ଚ ଭିତରକୁ ପଳେଇଥିଲା, ଏବେ ଆଉ ଗୋଟେ ପାହାର ଦେଲା ଯେଉଁଟାକି ଠିକ୍ ଜାଗାରେ ବସେଇଲା, ତା'ର କାଟିବାର ଅଭିଜ୍ଞତା ଅଛି, ସେ ସେଥିପାଇଁ ଯେମିତି ଦ୍ୱିତୀୟ ଚୋଟ ମାରିଛି, ସେ ଦ୍ୱିତୀୟ ଚୋଟ ପୁଣି ବଢ଼ିଆକିନା ପଶିଲା। ଫାଳିଆ କାଠ ଖଣ୍ଡେ ଦୂରେ ଛିଟିକି ପଡ଼ିଲା ଘୁରି ଘୁରି, ମାନେ ଯେମିତି ଦ୍ୱିତୀୟ ଚୋଟ ମାରିଛି, ଦ୍ୱିତୀୟ ଚୋଟରେ ଖଣ୍ଡେ କାଠ ପୁରା ଦୂରକୁ ଛିଟିକି ଯାଇକି ଘୁରି ଘୁରି ଯାଇକି ତଳେ ପଡ଼ିଲା। ମୁହୂର୍ତ୍ତେ ଅପେକ୍ଷା ନକରି କହିଲି ଏତେ ବଡ଼ ଫାଳ କରିବୁ ନାହିଁ, ଆମର ଚୁଲି ସାନ, ଆହୁରି ଛୋଟ ପତଳା କରିଦେ। ଲେଖକ କ'ଣ କହିଲେ, ତାକୁ ଏତେ ବଡ଼ ବଡ଼ ଫାଳ କରିବୁ, ଏତେ ମୋଟା ଫାଳ କରିବୁ ଯଦି ଆମ ଚୁଲିରେ ହେବନି, ଆମ ଚୁଲିଟି ଛୋଟ, ସେଥିପାଇଁ ୟାକୁ ଆହୁରି ଛୋଟ କରିଦେ, ପତଳା କରିଦେ ବୋଲି ତାକୁ କହିଲେ। ତାଚ୍ଛଲ୍ୟରେ ମୋ ଆଡ଼କୁ ଚାହିଁ ସେ କହିଲା, ଏ ବାବୁ ତୁ ଚୁପ୍ କରି ବସିଥା ନା, ଦେଖ ମୁଁ ଠିକ୍ ସାଇଜ୍ କରି ଦେଉଛି କି ନାହିଁ, ଏତେ ବରଷ ଆମ ବଜାରକୁ ଆସିଲା, ତୁମ କାଠ କି କି ରକମ ଦରକାର ଜାଣେ ନାହିଁ ଭାବିଛୁ। ତାକୁ କ'ଣ କହିଲେ, ସେ ଯେଉଁ ବରଗୁଡ଼ା ଲୋକଟି ଲେଖକଙ୍କୁ କହିଲେ କି ତୁ ଚୁପ୍ ବସିଥା ନା, ସେ ଲୋକ କହିଲା ଏ ବାବୁ ତୁ ଚୁପ୍ କରି ବସ, ସେ କାହିଁ ଏତେ କଥା କହୁଛୁ, ମୁଁ ଠିକ୍ କରି ସାଇଜ୍ କରି ତୋତେ ଦେବି ନା, ଯେ ମୁଁ ଏତେ ବର୍ଷ ହେଲାଣି ବଜାରକୁ ଆସୁଛି, କାଠ କାଟୁଛି, ମୁଁ କ'ଣ ଜାଣିନି କାହାକୁ କେଉଁ ପ୍ରକାର କାଠ ଦରକାର। ଅବଭିୟସ୍ଲି ଗୋଟେ ଯଦି ଗୋଟେ ବଡ଼ ହୋଟେଲ୍ ଅଛି, ସେଠାରେ ବଡ଼ ଚୁଲି ଥିବ, ସେ ଜାଗାରେ ତାକୁ ବଡ଼ ବଡ଼ କାଠ ଦରକାର, ମୋଟା ମୋଟା କାଠ ଦରକାର, ସେଇଠି ପତଳା କାଠରେ କିଛି କାମ ନାହିଁ। ଆଉ ଘରମାନଙ୍କରେ ଯିଏ ଛୋଟ ଛୋଟ ଚୁଲି ରଖନ୍ତି, ତାଙ୍କୁ ଛୋଟ ଚୁଲିରେ ଛୋଟ କାଠ ଦରକାର, ସେ ଭଲ ଭାବରେ ଜାଣିଛି କାହାକୁ କେଉଁ ରକମର କାଠ ଦରକାର। ସେ ଲେଖକଙ୍କୁ ମଧ୍ୟ ସେ କଥା କହିଲା, ତୁ ଚୁପ୍ କରି ବସ୍ଥା ନା, ମୋତେ ଠିକ୍ରେ ଜଣା ଅଛି କାହାକୁ କେତେ କାଠ ଦରକାର, କେଉଁ ସାଇଜ୍ ଦରକାର, ମୁଁ ଠିକ୍ କରି ସାଇଜ୍ କରି କାଟିଦେବି। କୌତୂହଳୀ ହୋଇ ପଚାରିଲି, କେତେ ବର୍ଷ ହେଲା ବଜାରକୁ ଆସିଲୁ, କେଉଁଠୁ ଆସିଲୁ? ତାକୁ ଲେଖକ ମଜା କରିକି ପଚାରିଲେ, କୌତୂହଳପୂର୍ଣ୍ଣ ଭାବରେ ପଚାରିଲେ କେତେ ବର୍ଷ ହେଲା, ସେ ଯେହେତୁ କହିଲା ଏତେ ବର୍ଷ ଆମ ବଜାରକୁ ଆସିଲା ବୋଲି କହୁଛି, ତ ତୁ କେତେ ବର୍ଷ ହେଲା ଆସିଲୁ, କେଉଁଠୁ ଆସିଲୁ ବୋଲି ତାକୁ ପଚାରିଲେ। ମୟୂରଭଞ୍ଜରେ ମୋର ଘର ବାବୁ, ବେତନାଟି ପାଖରେ, ବେତନାଟି ପାଖରେ ମୟୂରଭଞ୍ଜରେ ମୋ ଘର, ଯୁଦ୍ଧ ନାଗିଲା ବରଷ ଆମର ରେମୁଣାକୁ ପଳେଇ ଆସିଲା, ମୟୂରଭଞ୍ଜରେ ଦେଢ଼େ ଡାହାଣୀ ଦେବତା କଞ୍ଚା ଖାଇଦେବେ, ମୋର ଡଗର ଡାଗର ପୁଅ ଦୁଇଟା ଆର୍ ଆଗ ତିର୍ଲାଟା ଏକ ଦିନରେ ମରିଗଲେ, ଜମି ଜାଗା ଖୋଳି ତାଡ଼ି ଯାହା କରିଥିଲା ସବୁ ତୁମର ହାଟୁଆମାନେ ନେଇଗଲା। ତା'ର ମଧ୍ୟ ବହୁତ ଅଭିଯୋଗ ଅଛି, ସେ ଯେଉଁ ଦରବୁଢ଼ା ଲୋକଟି ତା'ର ମଧ୍ୟ ଅନେକ ଅଭିଯୋଗ। ତାକୁ ଗୋଟିଏ କଥା ପଚାରିଲେ, ତୁ ବଜାରକୁ କେବେ ଆସିଲୁ, କେଉଁଠୁ ଆସିଲୁ ବୋଲି, ସେ ତା'ର ପୁରା ଜୀବନର କାହାଣୀ ସେ କହିଦେଲା। ସେ ଯେଉଁ ଆଦିବାସୀମାନଙ୍କର ବା ନିମ୍ନ ବର୍ଗର ଲୋକମାନଙ୍କର ତାଙ୍କର ସରଳତା, ଏମିତି ମୁଁ ନିଜେ ମଧ୍ୟ ଅନୁଭବ କରିଛି, ସେମାନଙ୍କୁ ଗୋଟିଏ ପଦ ତୁମେ ପଚାରିବ, ସେ ପୁରା ତାଙ୍କର ଜୀବନର ଷ୍ଟୋରି ଗାଇଦେବେ, ଖାଲି ଶୁଣିବା ପାଇଁ ତୁମର ସମୟ ଦରକାର।
ସେ କହିଲା କ'ଣ, ମୟୂରଭଞ୍ଜରେ ମୋର ଘର, ମୋ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ବେତନଟି ପାଖରେ। କିନ୍ତୁ ଯେତେବେଳେ ଯୁଦ୍ଧ ଲାଗିଲା, ମାନେ ମୟୂରଭଞ୍ଜ ଯେତେବେଳେ ଓଡ଼ିଶାରେ ମିଶିବାକୁ ଲାଗିଲା, ସେତେବେଳେ ମୟୂରଭଞ୍ଜରେ ଯେତେବେଳେ ଯୁଦ୍ଧ ଲାଗିଥିଲା, ସେ ଯୁଦ୍ଧ ସମୟରେ ରେମୁଣାକୁ ସିଏ ପଳେଇ ଆସିଛି ତା ପରିବାର ଧରିକି। ମୟୂରଭଞ୍ଜରେ ଦେଢ଼େ ଡାହାଣୀ ଦେବତା କଞ୍ଚା ଖାଇଦେବେ। ଏବଂ ଦେଢ଼େ ଡାହାଣୀ ଦେବତା ମାନେ ସେ ଯେଉଁ ଆଦିବାସୀମାନଙ୍କର ଅନେକ ଅନ୍ଧବିଶ୍ୱାସ ଅଛି, ସେ ଅନ୍ଧବିଶ୍ୱାସ ବି କହିପାରିବ। ସେ କ'ଣ କହିଲେ, ମୟୂରଭଞ୍ଜରେ ଡାହାଣୀ ଚିରୁକୁଣି ବେଶୀ ଅଛନ୍ତି, ସେମାନେ ଲୋକମାନଙ୍କୁ କଞ୍ଚା ଖାଇଦିଅନ୍ତି। ମୋର ଡଗର ଡାଗର ପୁଅ ଦୁଇଟା, ଡଗର ଡାଗର ମାନେ ସୁନ୍ଦର ସୁନ୍ଦର ବା କହିପାରିବା ଆମେ ଯୁବକ, ଭେଣ୍ଡିଆ ଭେଣ୍ଡିଆ ପୁଅ ଦୁଇଟା, ସୁନ୍ଦର ସୁନ୍ଦର ଶକ୍ତ ଶକ୍ତ ପୁଅ ଦୁଇଟା। ଆର୍ ଆଗ ତିର୍ଲାଟା, ତିର୍ଲା ମାନେ କ'ଣ, ତିର୍ଲା ହେଉଛି ସ୍ତ୍ରୀ। ମୋର ଆଗର ତିର୍ଲା ମାନେ ଆଗର ସ୍ତ୍ରୀ ଆଉ ମୋର ଦୁଇଟା ପୁଅକୁ ଗୋଟେ ଦିନରେ ମାରିଦେଲେ, ବା ଗୋଟେ ଦିନରେ ସେ ତିନି ଜଣ ଯାକ ମରିଗଲେ, ଦୁଇଟା ପୁଅ ଆଉ ସ୍ତ୍ରୀ। ଜମି ଜାଗା ଖୋଳିତାଡ଼ି ଯାହା କରିଥିଲା ସବୁ ତୁମର ହାଟୁଆମାନେ ନେଇଗଲେ। ମାନେ ସେ ଯେଉଁ ଜମି ବାଡ଼ି ଯାହା ମୟୂରଭଞ୍ଜରେ କରିଥିଲା ସେ ଜମି ସରକାର ଜବ୍ତ କରିନେଲା, ବା ହାଟୁଆମାନେ ନେଇଗଲେ ବୋଲି ସେ କହୁଛି। ସରକାରଙ୍କଠୁ ଜମି ନେଲୁନି, ସରକାର ଘର ଜମି ସବୁ ଦେଉଛି, ତୋର ତ ଜମି ଜାଗା ଘର ଦ୍ୱାରା କିଛି ନାହିଁ। ତାକୁ ଲେଖକ ପଚାରିଲେ, ତୁ ସରକାରଠୁ ଯେତେ ଜମି ନେଲୁନୁ, ଯଦି ହାଟୁଆମାନେ ନେଇଗଲେ କହୁଛୁ ତାହେଲେ ସରକାରଙ୍କଠୁ ଜମି ନେଲୁନୁ? ସରକାରଙ୍କର ଅନେକ ସ୍କିମ୍ ସବୁ ରହୁଛି, ଅନେକ ସବୁ ସୁବିଧା ରହୁଛି, ଯେଉଁଟାକି ଯେଉଁ ଭୂମିହୀନମାନେ ରହିଛନ୍ତି, ଯେଉଁ ଆଦିବାସୀ ଶ୍ରେଣୀର ଲୋକ ରହିଛନ୍ତି, ସେମାନଙ୍କୁ ଭଲ କରି ତାଙ୍କୁ ତିଷ୍ଠେଇବା ପାଇଁ ବୋଲି ସରକାରଙ୍କର ଅନେକ ସ୍କିମ୍ ସବୁ ଆସୁଛି। ସରକାର ଜମି ମଧ୍ୟ ଦେଉଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସେମାନଙ୍କୁ କେମିତି ଉପରକୁ ଉଠେଇବେ ବୋଲି। ତ ଲେଖକ ତାଙ୍କୁ ପଚାରିଲେ, ସେ ଦରଗୁଡ଼ା ଲୋକଟାକୁ, ସରକାରଙ୍କଠୁ ତୁ ଜମି ନେଲୁନି, ସରକାର ପରା ଘର ଜମି ସବୁ ଦେଉଛି, ତୋର ତ ଜମି ଜାଗା ଘର ଦ୍ୱାର କିଛି ବି ନାହିଁ, ତୁ ସରକାରଙ୍କଠୁ ନେଲୁନି? ଦେନା ବାବୁ ଘର ଦୁଆର ଜମି ଜାଗା କରେଇ ଦେ, ଦେଖେ କେଡ଼େ ଅଣ୍ଡିଆ ଦେଖେଇ ହେଉଛି, ଦେଖେଇ ହେଇଛୁ। ଆମର ଯେତେ ନୁକର ଘର ଜମି ନାହିଁ, ସମସ୍ତଙ୍କୁ ଦେଲେ ତୁମର ମାନେ କିଏ କରିବ, କାହିଁ କାହିଁ ରହିବ? ଲେଖକଙ୍କୁ ସେ କହିଲା, ଦେନା ବାବୁ ଘର ଦୁଆର ଜମି ଜାଗା କରିଦେ। ସେ କ'ଣ କହିଲା, ହଁ ହଁ ଘର ଦୁଆର ଜମି ଜାଗା ସବୁ କରେଇ ଦେ, ଦେଖିବା ତୁ କେତେ ଅଣ୍ଡିଆ ଦେଖେଇ ହେଉଛୁ, ମାନେ ଅଣ୍ଡିଆ ଦେଖେଇ ହେଉଛୁ ମାନେ କେତେ ବାହାବା ପିଟୁଛୁ, ଅଣ୍ଡିଆ ଦେଖେଇ ହେଉଛୁ ତା ଅର୍ଥ ହେଉଛି ବାହାବା ପିଟୁଛୁ, କେତେ କହୁଛୁ କେତେ ବାହାବା ପିଟୁଛୁ। ଆମର ଯେତେ ଲୋକର ଘର ଜମି ସବୁ ଯାଇଛି, ବା ଆମର ଯେତେ ଲୋକର ଘର ଜମି ନାହିଁ, ସମସ୍ତଙ୍କୁ କ'ଣ ତୁ ଦେଇପାରିବୁ? ଯଦି ଦେଇପାରିବୁ ତାହେଲେ ତୁ କେଉଁଠି ରହି ଯାଇକି ରହିବୁ? ତାପରେ ଲେଖକ ତାକୁ ପଚାରିଲେ, ଛୁଆମାନଙ୍କୁ ପାଠ ପଢ଼ାଉଛୁ? ସେ କହିଲା, ଏ ବାବୁ ପାଠ ସାଠ ତାକୁ ପଢ଼େଇଲେ ତୋର ସଡ଼କ କାମ କରିବ କିଏ, ଜମି ଚଷି ଦେବ କିଏ? ତାକୁ ଲେଖକଙ୍କୁ କହିଲା ସିଏ, ବାବୁ ଯଦି ମୁଁ ମୋ ପିଲାମାନଙ୍କୁ ପାଠ ପଢ଼େଇ ଦେବି, ସେମାନେ ପାଠ ପଢ଼ିଦେବେ, ତାହେଲେ ତୋର ଏ ଘରର କାମ କିଏ କରିବ, ଜମି କିଏ ଚଷି ଦେବ? ପରିବାର କଲ୍ୟାଣ ବିଷୟରେ ପଚାରିଲାରୁ ସେ କହିଲା, ତୁମମାନଙ୍କର ସିନା ବାବୁ ବେଶୀ ଛୁଆ, ଆମର ଯେତେବେଳେ ଜଣକା ଗୋଟେ ନହେଲେ ଦୁଇଟା, ତୋର ତିର୍ଲା ଛୁଆ ପିଲା ତ କାମଦାମ କିଛି କରେନି, ସେଇ ନାଗି ତ ହଇରାଣ ହେଉଛୁ, କଟେଇ ହେଉଛୁ। ତାକୁ କ'ଣ କଲା, ତାକୁ ଯେତେବେଳେ ପରିବାର କଲ୍ୟାଣ ବିଷୟରେ ପଚରା ହେଲା ତୋର କେତେଟା ପିଲା ଛୁଆ କ'ଣ ବୋଲି ପଚାରିଲେ, ସେ କ'ଣ କହିଲା, ତୁମମାନଙ୍କର ସିନା ବେଶୀ ଛୁଆ ବାବୁ, ଆମର ବେଶୀ ନୁହେଁ, ଆମ ଜାତିରେ ଜଣକା ଗୋଟେ ନହେଲେ ଦୁଇଟା ଛୁଆ। ଏଇଟା ଗୋଟେ ବହୁତ ସୁନ୍ଦର କଥା। ସେ ସାନ୍ତାଳ ଲୋକ କ'ଣ କହିଲା, ତୁମମାନଙ୍କର ସିନା ବେଶୀ ଛୁଆ ଅଛନ୍ତି, କିନ୍ତୁ ଆମ ଜାତିରେ ଆମର ଜଣକା ଗୋଟେ କି ଦୁଇଟା ଛୁଆ, ତୋର ତିର୍ଲା ଛୁଆ ପିଲା ତ କାମଦାମ କିଛି କରେନି, ମାନେ ତୋର ସ୍ତ୍ରୀ, ସ୍ତ୍ରୀଲା କହିଥିଲି ସ୍ତ୍ରୀ, ତୋ ସ୍ତ୍ରୀ ତୋ ଛୁଆ ପିଲା ତ କିଛି କାମଦାମ କରୁନାହାନ୍ତି, ସେଥିପାଇଁ ତ ତୁ ହଇରାଣ ହେଉଛୁ, ମୋ ହାତରେ କାଠ କଟାଉଛୁ। ଏଥର ସେ ମୋତେ ପଚାରିଲା, ହେ ବାବୁ ଆମର ମୟୂରଭଞ୍ଜର ମହାରାଜା ଗେଲାଠୁ ଆର ତ ରାଜା ନାହିଁ, ଖାଲି ମନ୍ତ୍ରୀ ଆସୁଛନ୍ ଯାଉଛନ୍ ନାହିଁ। ସେ ପୁଣି କଥା କ'ଣ କହିଲା, ହେ ବାବୁ ମାନେ, ଆରେ ବାବୁ, ଆହୋ ବାବୁ ଯେଉଁ କହୁଛେ, ଓହୋ ବାବୁ ବା ହେ ବାବୁ, ଆମ ମୟୂରଭଞ୍ଜର ମହାରାଜା ଯେଉଁଦିନ ଯାଇଛି, ମାନେ ମୟୂରଭଞ୍ଜରୁ ଯେତେବେଳେ ରାଜା ରାଜୁଡ଼ା ରାଜତି ଗଲା, ସେ ଯେଉଁ ମହାରାଜା ଗଲା ପରଠୁ ଆଉ ତ କିଏ ରାଜା ହେଇନି, ଖାଲି ମନ୍ତ୍ରୀମାନେ ଆସୁଛନ୍ତି ଯାଉଛନ୍ତି ନାହିଁ? ତାଙ୍କୁ କୌତୂହଳ ଭାବରେ ପଚାରିଲା। ଲେଖକ କ'ଣ କଲେ, ଭାବିଲେ ଏ ଏକ ବାଗିଆ ମୂର୍ଖକୁ ହିତ କଥା ପଚାରି ବା ଶୁଣି କିଛି ଲାଭ ନାହିଁ, ବରଂ ମୋ କାମ ଧିମେଇ ଯାଉଛି, ତେରୁ ତା କାଠ କଟା ଚାତୁରି ଦେଖିବାକୁ ଲାଗିଲି। ସେ କ'ଣ କଲେ, ଏଇ ଯେଉଁ ମୂର୍ଖଟାକୁ, ଲେଖକ ଭାବିଲେ ଏ ମୂର୍ଖଟାକୁ କିଛି କଥା ପଚାରିକି ବା କିଛି କଥା ଶୁଣେଇକି କିଛି ଲାଭ ନାହିଁ, ମୁଁ ଗୋଟେ କଥା କହୁଛି, ସେ ଆଉ ଗୋଟେ କଥା ମୋତେ ପଚାରୁଛି, ବରଂ ମୋର ହିଁ କାମ ଧିମେଇ ଯାଉଛି ବା ଧୀରେ ହେଇଯାଉଛି। ତେଣୁ ତେରୁ ମାନେ ତେଣୁ, ତେରୁ ଲେଖା ହେଇଯାଇଛି ଏଇଟା, ତେର ହବ ତେଣୁ।
ତେଣୁ ତା କାଠକଟା ଚାତୁରୀ ଦେଖିବାକୁ ଲାଗିଲେ, ସେ କେମିତି କାଠ କାଟୁଛି ସେଇଟା ଭଲ ଭାବରେ ଲେଖକ ଦେଖିବାକୁ ଲାଗିଲେ। ତ ଇଏ ଥିଲା ଆମର ଗଳ୍ପର ଆଉ ଗୋଟେ ପାର୍ଟ। ନେକ୍ସଟ କ୍ଲାସ୍ରେ ଆମେ ୟାର ଆଉ ଗୋଟେ ପାର୍ଟ ପଢ଼ିବା, ନହେଲେ ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ନେକ୍ସଟ କ୍ଲାସ୍ରେ ମିଶିବା। ଟିଲ୍ ଦେନ୍ ବାଏ, ଗୁଡ଼୍ ନାଇଟ୍ ଆଣ୍ଡ ଟେକ୍ କେୟାର।